सबु सोमवार तो शिवंकु पूजा करा जाए ए श्रावण सोमवार कोन शिवंकर कृपा अधिया मिले दर्शक बंधु आपण मानक मन भीतर भी सेही उठुतिबो जे सोमवार प्रत्येक सोमवार शिवंग बार किंतु श्रावण सोमवार रे एमिती कोन अछि जहा को कि आमे श्रावण सोमवार करिवा दरकार प्रत्येक मनुष्य को बढ़िया कथा आपण भी बुझंतु जदि वर्ष सारा करना ये गोटे मसर कौन विशेषत निश्चित रूप आम आज आलोचना करवा कि पूर्वर आसतु टे सत्य पथरे जी आम भाई शुणु था सत्य पथ को सत्य पथरे न गले धर्म पथरे न गले सत्य पथरे न गले धर्म पथरे न गले इने जीवा स्वर्ग को प्रेम न सुणु था सत्य पथ को प्रेम न सुणु था सत्य पथ को शंभु को नाम अटोई संसारे सार मन संसारे सार भौतिक साधन पाई धन रोजगार धाई भौतिक साधन पाई धन रोजगार धाई सारी देवा जीवन को प्रेम न सुणु था सत्य पथ को प्रेम न सुणु था सत्य पथ को प्रेम न सुणु था सत्य पथ को खाली आपणकर प्रश्न नुह कि सुमन भाईंकर प्रश्न नुह सनत कुमार मानकर एक प्रश्न सनत कुमार माने आसी पहुँची गले जहाँ आमर पुराण रे वर्णित अच्छी जे श्रावण मास होची गोटे पवित्र मास सीटा शिव शंभु मर्त्य को धरा धाम को माँ को सहित आसी था ये कथा किंतु सनत कुमार माने भोला महेश्वर पाखे आसी पहुँचिले पचारे प्रभु सबु सोमवार तो भक्त मैंने आपण को डाकती कहते सोमवार होची आपण को बार पूरा एकदम स्पेशल डे हूँ भोला महेश्वर सोमवार किंतु ये श्रावण सोमवार एमती कौन अच्छी आपण कहीं श्रावण सोमवार को भल पाती भोला महेश्वर कहले कल जदि आसीच मु बुझौछि बस समस्त को कहले कहले श्रावण सोमवार रे प्रत्येक मनीष ये श्रावण सोमवार को केमिति पालन करिथांदी मु काहिकि आकु एते भल पाए ना जेतबळे देवी सती दक्ष प्रजापतिंकर से थिले कन्या मते विवाह करिथिले मते विवाह कर सारा पर जितेबले पिता मते अपमान देवाई चेष्टा करते समय रे देवी जाइले किंतु ता पूर्व दिने मो सहित बसी सत्य करते मते कही कौन ए महादेवी सती भारी प्रिय अटंती मो पाखरे तांकर प्राण थिला कि जय जय शिव शंभु शिव शंकर जय जय शिव शंभु शिव शंकर प्रत्येक जन्म रे मुहि पति होइबि जुग जुग पाई तांको साथे रहिबि जय जय शिव शंभु शिव शंकर जय जय शिव शंभु शिव शंकर कहले सी मते प्रण करते मो संगे सत्य करते मते कथा नहीं मोठू कहले प्रभु मो ना सती मु सती रही जिते जुग जुग केवल तुम्हें ही मोर स्वामी हब आउ तुमको मो पति रूप से वरण करी आउ जी मो जीवन कि सतीत्व को रक्षा कर भोला मसर कह जीवन मुझे बहुत भल पाए किंतु से तापर चली गले जाई दक्ष प्रजापति से यज्ञ कुंड रे निजर जोगाग्नि की काढ़िकरी से भस्म होगले शरीर जलीगला पर मुझे अति भल पाइबाटा था से भल पाइवा को मुकर से शरीर को धरी एत क्रोधित हो जाती एत क्रोधित हो जाती मत कई शांत कर पार न बहुत समय पर्यंत
जोग मार्गरे गली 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 तापरे सी कौन कले ना हिमालय आउ मेना तांको गर्भरे आसीबार संकेत मते मिलिला से कौन कहले ए हिमालय अंक कोलारे पर्वती होई तपस्या करी मोते पाई थीले जाई जय जय शिव शंभु शिव शंकर जय जय शिव शंभु शिव शंकर कले से हिमालय अंकर पुत्री हेकिरि आसी गले आउ एते तपस्या कले से तपस्याटा कोदिन आरंभ कले एही श्रावण मासरे आरंभ करके शेष भी करथिले माने मत्ति पाइथिले श्रावण मासरे सेइति पई श्रावण मासटा मोर भारी प्रिय आउ जेतबेले समुद्र मंथन करा जाइथिला से समय रे समुद्र रो जो हलाहल विष बाहरीथिला केही से विष को ग्रहण करू नथिले मु कोन करथिली ना से विष को जेतले पी देली भोला महेश्वर कहउचंदी सेतबेले मु मूर्छित हो गेल बुझौचंदी काहा को ना सनत कुमार मान कहउचंदी गोटाई क्षेत्र रे मो सती को मु फेरी पाइथिली एई श्रावण मास रे पार्वती रूप रे आज्ञा द्वितीय कथा हौची कोन ना जेतबळे समुद्र मंथन होइला हळा हळा विष पुणी बाहरिथिला जय जय शिव शंभु शिव शंकर जय जय शिव शंभु शिव शंकर से विष को पी शिव मूर्छित हेले कहले जेतबेले समुद्र मंथन होला मु पी सारिला परे मूर्छित हो गेली देवता माने पानी अभिषेक कले क्षीर अभिषेक करि परिबो किए क्षीर ढालिले किए मऊ ढालिले किए घी ढालिले किए गंगा जल ढालिले जहार जाथिला समते ढालिकिरी शिवंकु तांगो मूर्छित रु बंचैले आज्ञा मु गोटे कथा बुझी पारुनी शिव प्रभु को जे गंजेई टणा भगवान बोली कहंती एटा कोन ठीक कथा कोन सिबी शास्त्र रे लेखाइनी जी शिव गंजेई टाणी थिले बोली किंतु अघोरी मानकर थाए अघोरी माने तामसिक नियंती भगवान महादेव अघोरी से पूरा थिले ना अघोरी अघोरी रो विद्या तांको ही तांको ठारु आसी ना तेणु सेथि पई लोक माने चिंता करंती जे भगवान गंजेई खांती किंतु सतरे कोठी देखी चंदी भगवान गंजेई खाइबे काई भगवान गंजेई जो फोटो रे दे दे थान गंजेई टानी बस्थिबे भगवान हमर कोनोसी जगह रे ये मन आमे तयारी करी चंदी आमे तयारी करी चंदी मु स्कंद पुराण नौटा जक स्कंद पुराण पढ़िली कोनोसी जगह रे लिखाइनी मु शिव पुराण पढ़िली मु लिंग पुराण पढ़िली ताते लिखाइनी भगवान गंजेई एई समय रे पीथिले जदी आमे भावंती भोला महेश्वर होउचंदी गंजेई टणा भगवान पूरा एकदम रंग भूल काहेकि आम टिके पूर्व कहूल जो अघोरी अघोरी कहले बाम मार्गीय साधना जहाँ को आम कहती तांत्रिक साधना तंत्र गोटे मंत्र अच्छी गोटे तंत्र अच्छी जेहेतु भगवान भोला महेश्वर होती संहारकर्ता समस्त को बस करने राक्षस मानू निपात करने ତାଙ୍କ ଭିତରୁ ତାମସିକ ଶକ୍ତିକୁ ହଟେଇବା ପାଇଁ ଭୋଳା ମହେଶ୍ୱରଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା କେଉଁ କେଉଁ କେମିକାଲ ଅଛି ସେ କେମିକାଲର କ'ଣ ବି କାମ ଅଛି ଆମେ ଜାଣିଛନ୍ତି ଏମିତି ବି ଔଷଧ ଅଛି ଯେଉଁ ଔଷଧ ତାର କ'ଣ କାମ କରିପାରିବ ଠିକ୍ ସେମିତି ଭୋଳା ମହେଶ୍ୱରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଅଘୋରୀ କହିଲେ ବାମ ମାର୍ଗୀୟ ସାଧନା କିନ୍ତୁ ତାଙ୍କୁ ଯେଉଁ କୁହାଯାଉଛି ଚିଲମ ବା ଗଞ୍ଜେଇ ଖିଆ ଭଗବାନ ଭଗବାନ କେବେ ଗଞ୍ଜେଇ ଖାଆନ୍ତିନି ଯଦି ମୁଁ କହୁଥିଲି ଆପଣ ଗଞ୍ଜେଇ ଦେଉଛନ୍ତି ଗଞ୍ଜେଇ ଖାଇଲା ପରେ କ'ଣ ହବ ନା ଭୋଳା ମହେଶ୍ୱର ଭୋଳ ହେଇଯିବେ ଭୋଳ ହେଇଯିବେ ଆଉ ସେ ତ ତମେ ତାଙ୍କୁ ଗଞ୍ଜେଇ ଦେଇଦେଲ ସେ ତ ତନ ଡଲେ ରେ ମନ ଡଲେ ରେ ତନ ଡଲେ ରେ ମନ ଡଲେ ରେ
ସବୁ ତ ଡୋଲ ହେଲା, ତୁମ ବର କୋଉଠି ତମକୁ ଦେବେ, କ'ଣ ମାଗିବାକୁ ଯାଇଛ? ଭଗବାନ କହିଲେ ଯେତିକ ଲୋକ ମୋତେ ଗଞ୍ଜେଇ ଦଉଛ କିଛି ପାଇବନି। ମୋତେ ତ ନିଶା ଦେଇକିରି ତମେ ଭଲ ମାଗିବ ହବନି, ତେଣୁ ଭୁଲରେ ବି ଆମେ ଭଗବାନଙ୍କୁ ଗଞ୍ଜେଇ ଦେବାନି। ଗଞ୍ଜେଇ ଦେବା ନାଁରେ ଯେମିତି ଆଗରୁ ଚାଲି ଆସିଥିଲା ଆଜ୍ଞା ପ୍ରଥା, ଯିଏ ବଳି ଭଗବାନ ମାଗୁଛନ୍ତି, ମୋ ପାଖରେ ଗୋଟିଏ ଗୋଦା ବଳି ପକା, ଗୋଟିଏ କୁକୁଡ଼ା ବଳି ପକା, ଗୋଟିଏ ବତକ ବଳି ପକା, ଭଗବାନ କହିଲେ କେବେ ମୁଁ ବଳି ମାଗିନି। ବଳିର ଅର୍ଥ ହେଉଛି ସମର୍ପଣ। କିଛି ଲୋକଙ୍କର ପାଟି ସ୍ୱାଦ କରିବା ପାଇଁ ସେ ହାଣୁଥିଲେ ଭଗବାନଙ୍କ ନାଁ ଦେଇ, ଆଜି ଠିକ ସେମିତି କିଛି ଲୋକମାନେ ଇଏ ଗଞ୍ଜେଇ ଟାଣିବା ପାଇଁ ଭଗବାନଙ୍କୁ ଏଇ ବ୍ୟବସ୍ଥା କରିକି କହୁଛନ୍ତି, ଭଗବାନ ଖାଉଥିଲେ ଗଞ୍ଜେଇ, ଆମେ ଖାଇବୁ ଗଞ୍ଜେଇ, କାହିଁ ଗଞ୍ଜେଇ ଖାଇବା ଆଜ୍ଞା? ସେ ଭଗବାନ ଗଞ୍ଜେଇ ଖାଇଲେ ସଂସାର ରହିବ, ପୃଥିବୀ ଟଳମଳ ହେଇଯିବନି, ତେଣୁ ଆମେ ଭଗବାନଙ୍କୁ ଗଞ୍ଜେଇ ଦେବାନି। କିମ୍ବା ଶ୍ରାବଣ ସୋମବାର ଯଦି ଯାଉଛନ୍ତି, ଯେତେ ଲୋକ ମନେ ରଖନ୍ତୁ, ଗଞ୍ଜେଇ ପିଉଥିବେ, ବିଡ଼ି ଟାଣୁଥିବେ, ସିଗାରେଟ୍ ଖାଉଥିବେ, ସେ ଗୁଟୁକା ପାନ ଖାଉଥିବେ, ଆଉ ତା ସହିତ ମଦ ବୋତଲ ପିଉଥିବେ। ନାଚିବା ଲେଖା ହେଇଛି ସ୍କନ୍ଦ ପୁରାଣରେ, ଭଲ ଭାବରେ ଲେଖା ଅଛି ଯେ ତାଳ ତାଳରେ ତାଳ ପକାଇକିରି ଶିବଶଙ୍କରକୁ ଡାକି ଡାକି ଆପଣ ଯାଇପାରିବେ, କିନ୍ତୁ ଡିଜେ ବଜେଇ ଏ ଆଜି ତ ସୋମବାର, ଆମ ଗାଁର ସେ ଅମକ ଝିଅ ଏତେ ସୁନ୍ଦରୀ ଦେଖାଯାଉଛି, ଏଇଗୁଡ଼ା କହି ନାଚି ନାଚି ଯିବେନି। ଆଉ ବୋଲ ବମ୍ରେ ଗଲାବେଳେ ଲେଖା ହେଇଛି ସାତ୍ତ୍ୱିକ ବସ୍ତ୍ରରେ ଯିବ, ଏ ଖଣ୍ଡେ ଖଣ୍ଡେ ଏମିତି ଫିତା ନଗା ଡ୍ରେସ୍ ପିନ୍ଧିକିରି ଗଲେ ବି ଚଳିବନି। ଆଜିକାଲି ବି ଯାଉ ଭଲ କେହି କେହି ବାହାରିଲେଣି, କ'ଣ କହିଲେ, ଆଉ ମନ୍ଦିର ପ୍ରାଙ୍ଗଣ ଭିତରେ ସାତ୍ତ୍ୱିକ ଡ୍ରେସ୍ରେ ଆସିବ, ଆଉ ତାମସିକ ଡ୍ରେସ୍ରେ ଆସିବନି, ଫୁଲ୍ ଡ୍ରେସ୍ କୋଡ଼ରେ ଆସିବ, ମାନେ ଚିରା ଫଟା ଡ୍ରେସ୍ ଆଲାଉ ନାହିଁ ଆଉ। ହଁ, ସେଇଭଳି ଆଉ, ତେଣୁ ଏ ଯେଉଁ ଗଞ୍ଜେଇ ଦେବା ଭଗବାନଙ୍କୁ ବା ଆମେ ଟିକେ ଗଞ୍ଜେଇ ଖାଇବା, ଏଇଟା ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଏଇ ଯେଉଁ ସୋମବାର ଦିନ ଲୋକମାନେ କଲେ, ଭଗବାନ କହିଦେଲେ, ସନତ କୁମାରଙ୍କୁ ବୁଝାଉଛନ୍ତି, କହିଦେଲେ ଯେ ଏଇଥିପାଇଁ ସୋମବାର ମୋର ଭାରି ପ୍ରିୟ, ଯିଏ ଶ୍ରାବଣ ସୋମବାର ଆସିକିରି ଟିକେ ଢାଳି ଦିଅନ୍ତି, ମୁଁ ମୋ ପାର୍ବତୀକି ଏତେ ଭଲ ପାଏ, ସେଥିପାଇଁ ମୁଁ ସମସ୍ତଙ୍କ ମନସ୍କାମନା ସାଙ୍ଗେ ସାଙ୍ଗେ ପୂର୍ଣ୍ଣ କରିଦିଏ। ମନେ ପଡ଼ିଯାଏ, ହେ ମୋ ପତ୍ନୀ କେତେ କଷ୍ଟ କରିକି ତପସ୍ୟା କରି ମୋତେ ପାଇଛନ୍ତି, ମାନେ ପତ୍ନୀଙ୍କ ପ୍ରତି ମୋର ସମ୍ବେଦନାଟା ମୋ ଭକ୍ତ ଉପରେ ଆସିଯାଏ। ଦର୍ଶକ ବନ୍ଧୁ, ଯେଉଁଦିନ ଟିକେ ମନ ଖୁସି ଥାଏ, ସେଇଦିନ ଯାହା ଯିଏ ମାଗିଲା ଦେଇଦିଅନ୍ତି, ହେଇଯାଏ ଆଉ କ'ଣ, ପ୍ରଭୁ ବି ସେଇ ସମୟରେ ଖୁସି ଥାନ୍ତି। ଦିନେ ମା ପାର୍ବତୀ ପଚାରିଲେ, ପ୍ରଭୁ ଇଏ ଯେତେ ଲୋକ ଶ୍ରାବଣ ସୋମବାର ଦିନ ଆସୁଛନ୍ତି, ଇଏ ସମସ୍ତେ କ'ଣ ତୁମ ଭକ୍ତ? ପ୍ରଭୁ କହିଲେ, ନା, ଇଏ ଯେତେ ଡିଜେ ପାର୍ଟି ଇଏ ସବୁ ମୋ ଭକ୍ତ ନୁହଁ, ଆଉ ଇଏ ଯେତେ ଚିଲମ ଧରା ପାର୍ଟି ଏମାନେ ବି ମୋ ଭକ୍ତ ନୁହଁ। କହିଲେ, ଆଉ ନା, ଯିଏ ଆଉ କାହାକୁ ଦେଖେଇ ହେବା ପାଇଁ ଯାଇଛନ୍ତି ଏମାନେ ବି ମୋ ଭକ୍ତ ନୁହଁ। ନା କେମିତି ଜାଣୁଛନ୍ତି ଆପଣ? ନା ଚାଲୁନାହାନ୍ତି, ଆମେ ଦୁଇ ଜଣ ଟିକେ ଯିବା, ଦୁଇ ଜଣ ଚାଲନ୍ତୁ ଟିକେ ବୁଲି ଆସିବା। କହିଲେ, କେମିତି ଆମକୁ ଲୋକ ଧରିଦେବେ? ନା ନା ନା, ଦେଖ ଭଗବାନ ଭୋଳା ମହେଶ୍ୱର କ'ଣ କଲେ, ଗୋଟେ କୁଷ୍ଠ ରୋଗୀର ବେଶ ହେଇଗଲେ, କହିଲେ ଯେଉଁ ପଥ ଦେଇ ସମସ୍ତେ ଯାଉଛନ୍ତି ପାଣି ଢାଳିବା ପାଇଁ, ସେଇ ପଥରେ ଚାଲ, ମୁଁ ବସିଯିବି, ତୁମେ ଗୋଟେ ସାଧାରଣ ନାରୀ ହେଇକିରି ବସିବ। ଗଲେ ଭୋଳା ମହେଶ୍ୱର, ମା ପାର୍ବତୀ ପଳେଇଲେ, ସବୁ ଲୋକ ଯେଉଁ ପଟେ ଯାଉଛନ୍ତି ସେଇପଟେ ଯାଇକିରି ରାସ୍ତାରେ ବସିଗଲେ। ମା ପାର୍ବତୀଙ୍କ କୋଳରେ ମୁଣ୍ଡ ରଖିଦେଲେ ପ୍ରଭୁ। ପାର୍ବତୀ ଡାକୁଛନ୍ତି, ହେ ବାବା, ଆରେ ମୋ ସ୍ୱାମୀଙ୍କ ଦେହ ଖରାପ, କିଏ ଟିକେ ପାଣି ଦିଅ ରେ, କିଏ ଟିକେ ପାଣି ଦିଅ, ସମସ୍ତେ ନେଇକି ଯାଉଛନ୍ତି କେଉଁଠି ଢାଳିବେ? ନା ଚଟିଆ ବାବା ପାର୍କ କରେଗା, ହେଲା କୈଳାସପତି ପାର୍କ କରେଗା, କିନ୍ତୁ ଏଇଠି କୈଳାସପତି ଅଛନ୍ତି, କୈଳାସପତିଙ୍କ ପତ୍ନୀ ଡାକୁଛନ୍ତି, ଭାଇରେ କିଏ ଟିକେ ପାଣି ଦିଅ, ମୋ ସ୍ୱାମୀଙ୍କ ଦେହ ଖରାପ, ମୋ ସ୍ୱାମୀଙ୍କ ଦେହ ଖରାପ, ପାଣି ଦିଅ। ଲୋକ କିଏ ସମସ୍ତେ ଦେଖୁଛନ୍ତି ମୋ ଘଡ଼ିରୁ କାଳେ ପାଣି ସରିଯିବ, କାହିଁକି ପାଣି ଦେବି, କେହି ବି ପାଣି ଦେଉନାହାନ୍ତି, ସମସ୍ତେ ଚାଲିଛ ଆଗକୁ ଆଗକୁ। ଏ ସମୟରେ କ'ଣ ହେଇଛି ନା, ଭୋଳା ମହେଶ୍ୱର ଟିକିଏ ତାଙ୍କର ଭକ୍ତଙ୍କୁ ପରୀକ୍ଷା କରିବାକୁ ଚାହିଁଲେ, କହିଲେ ଦେଖିବା କ'ଣ ହେଉଛି, କିଏ ସତସତିକିଆ ଭକ୍ତ? ମା ପାର୍ବତୀଙ୍କୁ କହୁଛନ୍ତି, ଦେଖୁଥିବ ଏ ଏତେ ଲୋକ ଗଲେ, ଏଠି ଆମେ ବଇଛ, ଯାହାର ଅନ୍ୟ ପ୍ରତି ସେତିକି ସମ୍ବେଦନା ଆସିନି, ସେ କ'ଣ ଠାକୁରୁ ନେଉଛି, କାହାକୁ ଚଢ଼ଉଛି, ଏଇ ଲିଙ୍ଗ ଉପରେ, ସେଇଠି ମୁଁ ଅଛି, ମୁଁ ଏଇଠି ଅଛି,
ବୁଝିନି ଯାଇଛି। ଆଉ ଜଣେ ଲୋକ ଆଇଲା, କହିଲା ମୁଁ ଦେବି ପାଣି ଦେବି, ଦରକାରେ ମୁଁ ପାଣି ଦେବି କି? ମା ପାର୍ବତୀ କହିଲେ ଆରେ ଜୀବନରେ ପାପ କେବେ ଯେ କରି ନାହିଁ, ସେଇ ଭକ୍ତି ମୋ ସ୍ୱାମୀକୁ ଜଳ ଦେବ। ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର। ପାପୀ ବ୍ୟକ୍ତି ଜଳକୁ ଯଦ୍ୟପି ପିଇବେ, ତା ପାପରୁ ଅଧିକ ପୀଡ଼ିତ ହୋଇବେ। ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର। କହିଲେ ଯଦି ତୁମ ଭିତରୁ ଯେଉଁମାନେ ପାପୀ ନାହାନ୍ତି, ଯେଉଁମାନେ କିଛି ବି ପାପ କରିନାହାନ୍ତି, ସେଇମାନେ ପାଣି ଦିଅନ୍ତୁ, ନହେଲେ ପାପି ହେଇଥିବ, ଲୋଭି ହେଇଥିବ, ତୁମରି ପାଣି ପିଇ ସାରିଲା ପରେ ମୋ ସ୍ୱାମୀର ବେଶୀ ଦେହ ଖରାପ ହେଇଯିବ। ଯେଉଁ ଲୋକମାନେ କହିଲେ ଆରେ ଦେଖ, ଏକ ତ ସ୍ୱାମୀ ପାଇଁ ପାଣି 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 କହୁଛୁ, ଆମେ ନେଇକି ଯାଉଛୁ ଶିବଙ୍କ ଉପରେ ଡାଲିବା ପାଇଁ, କେତେ ପରିଶ୍ରମ କରି କେଉଁଠୁ ଚାଲି ଚାଲି ଆସିଛୁ, ସେ ଘାଟରୁ ପାଣି ବୁଡ଼େଇଲୁ, ଧରି ଧରି ଚାଲିଛୁ, ତୁ ମାଗୁଛୁ ପାଣି ବୋଲି ଆମେ ଆଣିକି ଆସୁଛୁ, ତୋର ପୁଣି ଆମ ପାପ ତାପ ଉପରେ କହିବୁ, ଏମିତିରେ ଆମର ଦେବୁନୁ କ'ଣ ହେଇଯିବ କହିକି ପଳେଇଲେ। ଗୋଳା ମହେଶ୍ୱରଙ୍କ ଯେମିତି ଦେଖୁଛ ଦେବୀ, ଦେଖୁଛ ଏମାନଙ୍କୁ, ଏମାନଙ୍କର ମନର ଭାବ ଦେଖ, ଏମାନେ ଗୋଟାଏ କଥା କହୁଛନ୍ତି, କେମିତି କହିଦେଇକିରି ପଳେଇଲେ। ଚାଲିଲେ ଲୋକକୁ ଲୋକ ସବୁ ଚାଲୁଛନ୍ତି, ମା ସେଇଟା ମା ପାର୍ବତୀ ଚିନ୍ତା କରୁଛନ୍ତି। ଆଉ କିଏ ଆସି କହୁଛନ୍ତି ଆରେ ଯଦି ସ୍ୱାମୀର ଦେହ ଖରାପ, ଚାଲ ଆମ ସାଙ୍ଗରେ ଚାଲ, କାହିଁ ଆଉ ତାକୁ ଭାବୁଛି କ'ଣ ବଞ୍ଚିବ, କିଏ କେତେ କଥା କହୁଛନ୍ତି। ସତ କଥା ହେଉଛି ଶ୍ରାବଣ ସୋମବାର ଆମେ କରିଥାନ୍ତି, ଆଉ ଆମେ ମନ୍ଦିରକୁ ଯାଇଥାନ୍ତି, କିନ୍ତୁ ସେ ମନ୍ଦିରକୁ ଗଲାବେଳେ ମନ୍ଦିରରେ ସତରେ ଆମେ ଭାବଭକ୍ତିରେ ଯାଉଛନ୍ତି ନା ଖାଲି ଆମେ ଦେଖିକି ଲୋକମାନେ ଯାଉଛନ୍ତି, ମାନେ ଆମେ ବି ଟିକେ ଯିବା, ସମସ୍ତେ ହଳଦିଆ ପିନ୍ଧୁଛନ୍ତି ଆମେ ବି ଟିକେ ପିନ୍ଧିବା, ସମସ୍ତେ ଯେଉଁ ରାସ୍ତାରେ ଯାଉଛନ୍ତି ଆମେ ସେହି ରାସ୍ତାରେ ଯିବା, ଯେ ମାସ ସାରା ଆମେ ଆଇଁଷ ଖାଇବାନି, ମାସ ସରିଲେ ଆଉ ଛେଳି କୁକୁଡ଼ା ସବୁ ରାମ ରାମ ଡାକିବେ, ହେ ପ୍ରଭୁ ଇଏ କ'ଣ କଲ, ସରିଗଲା ଶ୍ରାବଣ ମାସ, ଆମ ଭାଗ୍ୟ ଖରାପ ପଡ଼ିଲା। ସବୁଦିନ ଆଜ୍ଞା ଶ୍ରାବଣ ହନ୍ତାନି, କିଏ କହୁଛନ୍ତି କହିଲ, ଛେଳି କୁକୁଡ଼ା କହିଲେ, ଯଦି ସବୁଦିନ ଆଜ୍ଞା ଶ୍ରାବଣ ହନ୍ତା ନା ଇଏ ଲୋକ ଖାଆନ୍ତି, ଭଗବାନ କହିଲେ ଯା ଏ ବର୍ଷ ମୁଁ ଯୋଡ଼ା ଶ୍ରାବଣ କରିଛି, ଦି ମାସ ତ ଏଇନା ଛେଳି ଆଉ କୁକୁଡ଼ା ମାନେ ଟିକେ ରିହାତି ମିଳିବ ତାଙ୍କୁ, ଆୟୁଷ ବଢ଼ିଗଲା, ହଁ କେତେ ବଢ଼ିଆ କାମ। ତେଣୁ ବର୍ତ୍ତମାନେ ମା ପାର୍ବତୀ ବି କହିଲେ ଯେତେ ଲୋକ ଆଉଛନ୍ତି କ'ଣ ସତରେ ଇଏ ସୋମବାର କରିବା ପାଇଁ ଆଉଛନ୍ତି, ଇଏ ସମସ୍ତେ ତୁମ ଭକ୍ତ, ପୁରା ଶୈବ ଭକ୍ତ, ପୁରା ଭକ୍ତି କରନ୍ତି, ଭଗବାନ କହିଲେ ଚାଲ ଇଏ ଭିତରେ ସମସ୍ତେ କେମିତି ଭକ୍ତ, ଆମେ ତ ସମସ୍ତେ ଭକ୍ତ ନାହିଁ, ହେଲା ଚାଲ ପରୀକ୍ଷା କରିବା, ପରୀକ୍ଷା କରିବାକୁ ଆସି ପହଞ୍ଚିଯାଇଛନ୍ତି। କିଏ କେତେ କଥା କହିଲେଣି ଆରେ ଇଏ ତ ସ୍ୱାମୀ ଏମିତି ହେଲା ଧୁଡ଼ୁ ଧୁଡ଼ୁ ପୁଡ଼ୁ ପୁଡ଼ୁ, ତୁ ତ ଏତେ ସୁନ୍ଦରୀଟା ଚାଲେ ଆମ ସାଙ୍ଗରେ, କିଏ କେତେ ପ୍ରକାରେ କ'ଣ ମା ପାର୍ବତୀକି କହିଗଲେ। ମା ପାର୍ବତୀକି ଯେତେ ଭୋଳା ମହେଶ୍ୱରଙ୍କୁ ଭୋଳା ମହେଶ୍ୱର କହୁଛନ୍ତି ଆରେ ସିଏ ତୁମକୁ ଏମିତି କହୁଛନ୍ତି, ଏସବୁ ଅଜ୍ଞାନ ପୁଅ ଗୁଡ଼ା ମୋର, ଛାଡ଼ ସେମାନଙ୍କୁ। କିନ୍ତୁ ଜଣେ ଲୋକ ଆଇଲେ କହିଲା ମା ପାଣି ନିଅନ୍ତୁ ସ୍ୱାମୀକି ପିଆନ୍ତୁ, ନା ଏଇ ଯିଏ ପାପି ଯିଏ ଦୁରାତ୍ମା ମୁଁ ତାଠାରୁ ପାଣି ଗ୍ରହଣ କରିବିନି। ସେ ବ୍ୟକ୍ତି କ'ଣ କହିଲା, ଏ ଶ୍ରାବଣ ମାସର ସୋମ ବାର ମୁଁ କରିଛି, କାଉଳି ଯାତ୍ରାରେ ପାଣି କାନ୍ଧରେ ଘେନି। ଶ୍ରାବଣ ସୋମବାର କରିଛି,
पादरे चली चली करी पानी आनी रास्ता रे कोनोसी मो भीतर भावना नहीं भगवान करो नाम को शिव पंचाक्षर को जप करी करी के आई आ मु जानी श्रावण सोमवार जो माने करंती आ शिव पंचाक्षर मंत्र को जो माने जप करंती जहाँ पाप होता है गोटे दिन रे खंडित हो जाए से गोटे मास वर्ष कर कौन पूर्व समस्त पाप धोई जाकि असमद यज्ञ पुण्य प्राप्ति हुए मुझे कहीं पापी हेबी मुपी नुह पियंतु मु तपी जेतबले पानी ढालुचंदी सांगे सांगे भोला महेश्वर निज स्वरूप को पलैल दर्शन देदेले जिते लोक जाइंटी ना मो भक्त पाखे अच्छे किए भक्त ना जी भावे आसी जी चिंतन आसी जी पूरा भक्ति भाव में आसी भोला महेश्वर एकदम विश्वास कर चिंता ना गंजे रे चिंता ना मद रे चिंता ना डीजे रे कौरे चिंता ना केवल चिंतन मो पाखे थोची मुझे सब पाखे अच्छे तेणु भोला महेश्वर को दर्शन कर सारापर धन्य धन्य हो गले से भक्त दर्शक बंधु से ही कथा आमे भी कहूँ जदि भाव भक्ति अच्छी ताले कोठी भी अपना पानी ढालतु किंतु ता पूर्वर दुखी रंकी देखिक दान धर्म कंपलसरी लिखा जा श्रावण मसरे कले आपण मैने शिवंकर कृपा पाइबे यही कामनार सहित आज कथा को आम ये रखुचु रोचु नमस्कार जय जगन्नाथ।